ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ମହାନ୍ତଙ୍କ 243ତମ ଶହୀଦ ଦିବସ ପାଳିତ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ରଘୁନାଥ ମହାନ୍ତଙ୍କ 243ତମ ଶହୀଦ ଦିବସ ମୟୂରଭଞ୍ଜ ଜିଲ୍ଲାର ଧାନବେଶୀ କରମତୀର୍ଥଠାରେ ପାଳିତ ହୋଇଯାଇଛି। ସମାଜସେବୀ ବିଦ୍ୟାଧର ମହାନ୍ତଙ୍କ ନେତୃତ୍ୱରେ ଶହୀଦ ରଘୁନାଥ ମହାନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପକ ରଞ୍ଜନ କୁମାର ମହାନ୍ତ ଓ ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତ। କାର୍ଯ୍ୟକ୍ରମ ଶହୀଦ ସ୍ମୃତିଙ୍କ ଗୁଣଗାନ ସହ ତାଙ୍କ ଚଲାପଥରେ ଚାଲିବା ପାଇଁ ଅତିଥିମାନେ ସଭାରେ ଆଲୋଚନା ହୋଇଥିଲା। ଶହୀଦ ଦିବସ ଅବସରରେ ଅନେକ ଦେଶପ୍ରେମୀ, ସଂଗ୍ରାମୀ ଯୁବକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ସତ୍ୟ ଖବର।